ଜୁହାର। ଏଇ କାହାଣୀର ଲେଖକ ହେଉଛନ୍ କୃଷ୍ଣଚନ୍ଦ୍ର ମହାପାତ୍ର। କାହାଣୀଟା ଏଇଟା ଯେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଗୋଟିଏ ସବ୍ ଡିଭିଜନରେ ଉପଜିଲ୍ଲାପାଳ ଥିବାର ସମୟର କଥା। ଦିନେ ଏକ ନବଦମ୍ପତି ଆସି ଅଫିସରେ ପହଞ୍ଚିଲେ। ସୁନ୍ଦର ଯୋଡ଼ି, ଆଭିଜାତ୍ୟର ଲକ୍ଷଣ ଥାଏ ଏବଂ ବ୍ୟବହାର ମାର୍ଜିତ। ଯୁବକ ଜଣକ ଯାହା କହିଲେ ତାର ସାରାଂଶ ହେଲା, ସେ ବ୍ରାହ୍ମଣ ଓ ତାଙ୍କ ସ୍ତ୍ରୀ ଦଳିତ ବର୍ଗର। କୋର୍ଟରେ ବିବାହ ସରିଯାଇଛି, ତେଣୁ ଆନ୍ତର୍ଜାତିକ ବିବାହ ପାଇଁ ମିଳୁଥିବା ତେଣୁ ଆନ୍ତର୍ଜାତିକ ବିବାହ ପାଇଁ ମିଳୁଥିବା ସରକାରୀ ପ୍ରୋତ୍ସାହନ ରାଶି ନେବାକୁ ସେମାନେ ଆସିଛନ୍ତି। ସେତେବେଳକୁ ପ୍ରୋତ୍ସାହନ ରାଶି ଥାଏ 25,000 ଟଙ୍କା। କଥାବାର୍ତ୍ତାରୁ ଜାଣିଲି ଯେ ଉଭୟ ଅଧ୍ୟାପନା କରିଛନ୍ତି। ବିବାହରେ ବାପା ମାଆଙ୍କର ସ୍ୱୀକୃତି ନଥିଲା। ତେବେ ମା ବୁଝିଗଲେଣି, କିନ୍ତୁ ବାପା ଘରେ ପୁରାଇ ଦେଉନାହାନ୍ତି। ତାଙ୍କ ଘର ସେଇ ଟାଉନ୍ ଭିତରେ ବୋଲି ଜାଣିଲି। ନଥିରୁ ଜାଣିଲି ଯେ ବାପାଙ୍କ ନାଁ ଜଗନ୍ନାଥ ମିଶ୍ର, ସହରରେ ଜଣେ ଜଣାଶୁଣା ବ୍ୟକ୍ତି, ପଣ୍ଡିତ ଭାବେ ନାମ ତାବ ଅଛି ଏବଂ ମୋ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଅଛି। ଅତି ଉତ୍ତମ ଓ ଚାକଚକ୍ୟ ଭାବେ ସେ ଥିଲେ ମୋର ଗାଁର ପୁରୀ ଜିଲ୍ଲାର 16 ଶାସନ ମଧ୍ୟରୁ ଏକ ପ୍ରସିଦ୍ଧ ବୈଦିକ ବ୍ରାହ୍ମଣ ଶାସନର ଜଣେ ସମ୍ଭ୍ରାନ୍ତ ଓ ନୈଷ୍ଠିକ ବ୍ରାହ୍ମଣ। ସେ ମୋତେ ମୋର ନାମ ଧରି ଡାକନ୍ତି ଓ ମୁଁ ତାଙ୍କୁ ଜଗୁ ଦଦେଇ ବୋଲି ସମ୍ବୋଧନ କରେ। ମୁଁ ସେମାନଙ୍କୁ ଏହି ଗୁମର କଥାଟି କହିଲି। ଏହା ଶୁଣି ଉଭୟ ଉଠି ଆସି ମୋତେ ପ୍ରଣାମ କଲେ ଏବଂ ବାପାକୁ ବୁଝାଇବାକୁ ମୋତେ ଅତ୍ୟନ୍ତ ବ୍ୟାକୁଳ ଭାବେ ଅନୁରୋଧ କଲେ। ଯୁବକ କହିଲେ, ଆଜିକାଲି ଏଇଭଳି ପ୍ରେମ ବିବାହକୁ ଅନେକ ରକ୍ଷଣଶୀଳ ପରିବାର ମଧ୍ୟ ଗ୍ରହଣ କଲେଣି, କିନ୍ତୁ ବାପା ବୁଝୁନାହାନ୍ତି। ସେମାନେ ନିଶ୍ଚୟ ଚେଷ୍ଟା କରିବେ ବୋଲି କହି ଆଶ୍ୱାସନା ଦେଲି। ତାର ପରଦିନ ଜଗୁ ମିଶ୍ରଙ୍କୁ ଫୋନ୍ କଲି ଓ ଘରକୁ ଆସିବାକୁ ଅନୁରୋଧ କଲି। ତାଙ୍କୁ ସବୁ କଥା କହି ଅନେକ ବୁଝାଇଲି। ଚରମ ରକ୍ଷଣଶୀଳ ଜଗୁ ମିଶ୍ର ରାଜି ତ ହେଲେ ନାହିଁ, ବରଂ ସଫା ସଫା କହିଦେଲେ ଯେ ସେ ବଞ୍ଚିଥିବା ଯାକ ସେମାନେ ତାଙ୍କ ଘରର ଦୁଆର ମାଡ଼ିପାରିବେ ନାହିଁ। ମୁଁ ବି ତାଙ୍କୁ ଗାଁ ଓ ଜାତିରୁ ଜଣେ ହୋଇ ଏମିତି କେମିତି କହିପାରୁଛି ବୋଲି ସେ ମୋ ଉପରେ ବିରକ୍ତ ମଧ୍ୟ ହେଲେ। ସେଦିନ ଆମ ଦୁହିଁଙ୍କ ଭିତରେ କେତେକ ତର୍କ ଓ ଆଲୋଚନା ହୋଇନଥିଲା ସତେ। ଜଗୁ ମିଶ୍ର କହିଥିଲେ, ମୋ ଘରେ ଠାକୁର ଅଛନ୍ତି। ଅସବର୍ଣ୍ଣ ବୋହୂ କ'ଣ ମୋ ଠାକୁର ଘରେ ପଶିପାରିବ ନା ଭୋଗ ବାଢ଼ିପାରିବ? ମୋ ରୋଷେଇ ଘରକୁ ତା ପ୍ରବେଶ ନିଷେଧ। ମୁଁ ବୁଝାଇବାକୁ ଚେଷ୍ଟା କରିଥିଲି, ଆପଣ ଠାକୁରଙ୍କର କଥା କହୁଛନ୍ତି। ଈଶ୍ୱର ତ କୌଣସି ନିର୍ଦ୍ଦିଷ୍ଟ ଜାତି ବା ସମ୍ପ୍ରଦାୟ ବା ଧର୍ମଧାରା ପୃଷ୍ଠପୋଷକତା ନୁହନ୍ତି। ସେ ତ ସର୍ବସ୍ୱ ବିଦ୍ୟମାନ ଓ ପ୍ରତ୍ୟେକ ମନୁଷ୍ୟର ଅନ୍ତଃସ୍ଥଳରେ ବିରାଜମାନ। ଏହା ମଧ୍ୟ କହିଥିଲି ଯେ 21ବିଂଶ ଶତାବ୍ଦୀରେ ଏଭଳି ଭାବନା କେବଳ ବିଡ଼ମ୍ବନା। ଜଗୁ ଦଦେଇ ଜଣେ ଜ୍ଞାନୀ ଓ ପଣ୍ଡିତ ଲୋକ ଥିଲେ। ମୁଁ ତାଙ୍କୁ ବି ଆର୍ ଅମ୍ବେଦକରଙ୍କର ଆନିହିଲେସନ୍ ଅଫ୍ କାଷ୍ଟ 1936 ବହି କଥା କହି ବୁଝାଇବାକୁ ଚେଷ୍ଟା କରିଥିଲି। ସେ ଜାତି ପ୍ରଥାର ବିନାଶ ନହେଲେ ଆମ ସମାଜର ସମ୍ବେଦନଶୀଳ ଓ ମାନବୀୟ ହେବ କି? ଜଗୁ ଦଦେଇ ମୋତେ ଓଲଟି ପ୍ରଶ୍ନ କରିଥିଲେ, କୁହ, ଆମ୍ବେଦକର କେଉଁ ଜାତିର? ତାଙ୍କ ସହିତ ବିଶଦ ଚର୍ଚ୍ଚାରେ ଶ୍ରୀମଦ୍ ଭାଗବତ ଗୀତା କଥା ବି ଆସିଲା। ସେ ଅଷ୍ଟାଦଶ ଅଧ୍ୟାୟର ଶ୍ଲୋକ 42ର ଅବତାରଣା କରି ଜାତି କିଭଳି ଈଶ୍ୱର ସୃଷ୍ଟି ଓ କୁଳଶ୍ରେଷ୍ଠ ବ୍ରାହ୍ମଣ ସହ ଅନ୍ୟ କୌଣସି ଜାତି ସମକକ୍ଷ ନୁହେଁ, ତାହା କହିବାକୁ ବାଧ୍ୟ ହୋଇ ଗୀତାର ଚତୁର୍ଥ ଅଧ୍ୟାୟର ତ୍ରୟୋଦଶ ଶ୍ଲୋକ ଅନୁସାରେ ମଣିଷର ସ୍ୱଭାବ, ଗୁଣ ଓ କାର୍ଯ୍ୟ ଅନୁସାରେ ସ୍ୱୟଂ ଭଗବାନ ଚାରି ଜାତି ସୃଷ୍ଟି କରିଛନ୍ତି ବୋଲି କହି ବୁଝାଇବାକୁ ଚେଷ୍ଟା କରିଥିଲି। ମୋର କହିବାର ଅର୍ଥ ଥିଲା, ଜନ୍ମ ନୁହେଁ, କର୍ମରୁ ହିଁ ମନୁଷ୍ୟ ଉଚ୍ଚ ବା ନୀଚ କରେ। ବହୁ ଆଲୋଚନା, ତର୍କ ବିତର୍କ, ଦାସିଆ ବାଉରୀ ଓ ଶ୍ରୀୟା ଚାଣ୍ଡାଳିନୀଙ୍କ ଉଦାହରଣ ଓ ସବୁ ମଣିଷ କିଭଳି ଶରୀର ତତ୍ତ୍ୱ ଦୃଷ୍ଟିରୁ ସମାନ ଇତ୍ୟାଦି ଭଳି କୌଣସି କଥା ଯୋଗ ମିଶ୍ରଙ୍କୁ ଭେଦିଲା ନାହିଁ। ସେ ଯେମିତି ଅଟଳ ହୋଇ ଆସିଥିଲେ, ସେମିତି ଅଟଳ ହୋଇ ବାହୁଡ଼ି ଗଲେ। 2 ଦିନ ପରେ ତାଙ୍କ ପୁଅ ବୋହୂ ମୋ ପାଖକୁ ଆସି ସବୁ ଶୁଣିଲେ। ସବୁ ସମୟର ସମୟ ସବୁ କିଛିର ସମାଧାନ କରିଦେବ ବୋଲି ମୁଁ କହି ସେମାନଙ୍କୁ ଧୈର୍ଯ୍ୟ ଧରିବା ଲାଗି ପରାମର୍ଶ ଦେବା ବ୍ୟତୀତ ଆଉ ବାଟ ନଥିଲା। ତାପରେ ବିତିଗଲା ଅନେକ ଦିନ। ଅବଶ୍ୟ ପରେ ଜାଣିବାକୁ ପାଇଲି ଯେ ଜଗୁ ଦଦେଇ ତାଙ୍କ ଅନ୍ତିମ କାଳରେ ନିଜକୁ ସୁଧାରି କୁଆଡ଼େ ପୁଅ ବୋହୂକୁ ଖୋଜୁଥିଲେ ଓ ସେମାନଙ୍କୁ ଘରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। ଜଗୁ ଦଦେଇ ଆଉ ନାହାନ୍ତି। ଅନେକ ବର୍ଷ ପୂର୍ବର ଏହି କଥା। ଜଗୁ ଦଦେଇ ସେଦିନ ଯେମିତି ଶାଣିତ ଯୁକ୍ତି କରିଥିଲେ, ତାରି ଭିତରେ ମୁଁ ବୁଝିପାରୁଥିଲି ଯେ ଏହି ଘୃଣ୍ୟ ପ୍ରଥା ଏତେ ଭିତରକୁ ପଶିଯାଇଛି ଯେ ଏହାର ଉନ୍ମୋଚନ କଷ୍ଟକର ବ୍ୟାପାର। ଆଜି ଯୁଗ ଅନେକ ବଦଳିଛି। ଲୋକେ ପ୍ରଗତିକାମୀ ହୋଇଛନ୍ତି, କିନ୍ତୁ ରକ୍ଷଣଶୀଳ ଜଗୁ ମିଶ୍ରମାନେ ତଥାପି ଅଛନ୍ତି। ତ ଆଜ୍ଞାମାନେ, ଏଇଟା ଥିଲା କାହାଣୀ। ଯଦି କାହାଣୀଟା ଭଲ ଲାଗଲା, ତାହେଲେ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଆଉ ଗୁଡ଼ିଏ ରୋମାଞ୍ଚକର କାହାଣୀ ଆସବା। ରହୁଛେ, ଜୁହାର, ଜୟ ମା ସମଲେଇ।